ସ୍ୱାଗତମ ପିଲାମାନେ, ଆଶା ଏହି ଭିଡିଓଟି ତୁମକୁ ସହାୟତା କରିବ ତୁମ ସ୍ୱଶିକ୍ଷଣ ପ୍ରକ୍ରିୟାରେ। ତେବେ ଆସ ପଢ଼ିବା ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାର କିଛି ଅଂଶ। କବିତାର ଶୀର୍ଷକ ବର୍ଷା, କବି ହେଉଛନ୍ତି ଜଗନ୍ନାଥ ଦାସ। କବି ପରିଚୟ। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କର ଜନ୍ମ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ। ତାଙ୍କର ରଚିତ ଓଡ଼ିଆ ଭାଗବତ ଆଜି ଘରେ ଘରେ ଆଦୃତ। ଉକ୍ତ ବର୍ଷା କବିତାଟି ତାଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଏକବିଂଶ ଅଧ୍ୟାୟରୁ ଆନିତ। ଏଠାରେ ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଓ ବର୍ଷା ଋତୁର ମହତ୍ଵ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଚାଲ କବିତାର କିଛି ଅଂଶକୁ ଆବୃତ୍ତି କରିବା। ହେମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବର ସନ୍ତି ଜଳ। ବର୍ତ୍ତମାନ ଚାଲ ଏହି ପଦର ଅର୍ଥକୁ ବୁଝି ନେବା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା, ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା। ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ଏଠାରେ ସଙ୍ଗତେ ଅର୍ଥ ସହିତରେ ଭୀଷଣ ମେଘମାଳାମାନେ ଭୀଷଣ ଶବ୍ଦମାନ କରି ଗର୍ଜନ କରନ୍ତି ଓ ଜଳବର୍ଷା କରନ୍ତି। ଏଠାରେ ମହି ଅର୍ଥ ପୃଥିବୀ। ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି। ପିଲାମାନେ ଆଜି ପାଇଁ ଏତିକି। ଚାଲ ଏହି ପଦରେ ପଡ଼ିଥିବା କିଛି ଶବ୍ଦର ଅର୍ଥକୁ ବୁଝିବା। ହେମନ୍ତେ ଅର୍ଥ ଏହିପରି ଭାବେ, ପ୍ରକାଶିଲା ଅର୍ଥ ଆସିଲା, ସକଳ ଅର୍ଥ ସବୁ, ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ ଏଠାରେ, ପଥେ ଅର୍ଥ ପଥରେ ବା ରାସ୍ତାରେ, ସଙ୍ଗତେ ଅର୍ଥ ସହିତେ, ମହି ଅର୍ଥ ପୃଥିବୀ, ମଣ୍ଡଳ ଅର୍ଥ ଅଞ୍ଚଳ, ତୋଷ ଅର୍ଥ ସନ୍ତୋଷ। ପିଲାମାନେ ଆଶା କରେ ତୁମେ ଏହିସବୁ ଶବ୍ଦାର୍ଥକୁ ମନେ ରଖିବ। ଧନ୍ୟବାଦ ପିଲାମାନେ, ଶୁଭ ବିଦାୟ, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ।